ଏହି ସଭ୍ୟ ଜମିଦାର ଗଳ୍ପଟି ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ରଚିତ। ଏହି ଗଳ୍ପଟିକୁ ଆମେ ଧାଡ଼ି ଧାଡ଼ି କରି ପଢ଼ିବା ଓ ଯେଉଁ ଶବ୍ଦ ଗୁଡ଼ିକର ଶବ୍ଦାର୍ଥ ବୁଝି ହେଉନାହିଁ ବା କଠିନ ରୂପେ ଲେଖାଯାଇଅଛି ତାକୁ ମୁଁ ସରଳ ରୂପେ ବୁଝେଇ କହିବି। ଚାଲନ୍ତୁ ଆରମ୍ଭ କରିବା। ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ସମସ୍ତ ମାଲ ଆମଦାନୀ ରପ୍ତାନି ତାଙ୍କ ହାତ ବାଟେ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର କାରବାର। 1.5 ବର୍ଷ ତଳର କଥା। ରେଳ ନାମ ତ କେହି ଶୁଣି ନଥିଲେ। ଷ୍ଟିମର ମଧ୍ୟ ଚଳୁନଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନି ହୁଏ। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ସେହି ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖି ନାହାନ୍ତି। ଧୂଆଁପତ୍ର କାରବାର ବଡ଼ କଠିନ। ଘୋଡ଼ାଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ମହାଜନେ ବୋଲନ୍ତି ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ବାସନାରେ ରଙ୍ଗରେ ମାଲ ସମାନ। ସେହି ମାଲ ମହଣ 20 ତ ସେହି ମାଲ ମହଣ 40 ଟଙ୍କା। ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ବଳରାମ ବଳ ଜଣେ ଚିହ୍ନରା। ଏଥିପାଇଁ ଓଡ଼ିଶାରେ ତାଙ୍କର ନାମ ଡାକ।